ମାୟାଧର ମହାରଣା, ଗଡ଼ପଦନପୁର, ପୁରୀ ଜିଲ୍ଲାରୁ ଆସିଛି। କୁନି ମହାରଣାଙ୍କର ମୁଁ ପୁଅ। ଯେଉଁ ପେସେଣ୍ଟ ଆମର ଆଡ଼ମିଟ୍ ହେଇଛନ୍ତି ବିବେକାନନ୍ଦ ହସ୍ପିଟାଲରେ, ତାଙ୍କ ପୁଅ ତ। ଆମେ ପ୍ରଥମେ ମୋ ବୋଉକୁ ଇଏ ହେଇଥିଲା, ଜ୍ୱର ହେଇଥିଲା। ଆମେ ତାକୁ ଆଣିଥିଲୁ, କ୍ୟାପିଟାଲ ହସ୍ପିଟାଲ ଆଣିଥିଲୁ। କ୍ୟାପିଟାଲ ହସ୍ପିଟାଲ ଯେତେବେଳେ ଆମର ଅକ୍ସିଜେନ୍ ଲେଭେଲ୍ କମିଗଲା, ଆମକୁ ହାୟର ଇଏ ପାଇଁ, ଚିକିତ୍ସା ପାଇଁ ରେଫର୍ କରିଦେଇଥିଲେ। ମୁଁ ନିଜେ ଚୁଜ୍ କରିକି ଏଇ ବିବେକାନନ୍ଦ ହସ୍ପିଟାଲକୁ ଆଣିଥିଲି। ଆଉ ଏଇଠି ଆଣିଲା ପରେ ମୋ ବୋଉ ଅନକନସିୟସରେ ଥିଲେ ବା କୋମା ଟାଇପ୍ରେ ଥିଲେ। ଏଇଠି ଆସିଲା ପରେ ଆମେ 4 ତାରିଖରେ ଆଡ଼ମିସନ୍ ନେଲୁ। ପ୍ରାୟ 18 ଦିନ ପରେ ମୋ ବୋଉଙ୍କର ସେନ୍ସ ଆସିଲା। ଆଉ ଯେଉଁଟାକି ଆମେ ହୋପଲେସ୍ ହେଇଯାଇଥିଲୁ। ଆମେ ଆସିଲା ପରେ ସତ୍ୟଜିତ ଶାଢ଼ୀ, ଯେଉଁ ନ୍ୟୁରୋଲୋଜି ଡକ୍ଟର ଯିଏ ଥିଲେ, ସେ ଆମର ଟ୍ରିଟମେଣ୍ଟ ମାଆଙ୍କର କଲେ। ଆଉ ଆମକୁ ବି, ମୋତେ ବି ଆଶା ଦେଇଦେ ହେଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ରଖନ୍ତୁ ଆଉ ଆପଣଙ୍କ ମା ଭଲ ହେବେ, ଭଲ ହେଇକି ଯିବେ। ଆଉ ମୁଁ ତାଙ୍କ କଥା ବି ଧୈର୍ଯ୍ୟର ସହିତ ରଖିଛି। ଆଉ ସେ ସତ୍ୟଜିତ ସାର୍ଙ୍କ କଥାରେ ରହିବାରୁ ଆଜି ମୋ ମା ଭଲ ସୁସ୍ଥ ହେଇକି ଫେରୁଛି। ସେଇଟା ମୋତେ ଖୁସି ଲାଗୁଛି। ନାଇଁ, ଆଡ଼ମିସନ୍ ନେଇ କିଛି ଅସୁବିଧା ନାହିଁ। ଆମକୁ ଆଣିକି ଗଲେ ଯେଉଁ କାର୍ଡ଼ ମାଧ୍ୟମରେ ବି ଆମେ ଆଡ଼ମିସନ୍ ହେଉଛୁ, ସବୁ ଖର୍ଚ୍ଚ ବି ହେଉଛି, ସେଇ କାର୍ଡ଼ ମାଧ୍ୟମରେ ହେଉଛି। ଏଠି ଯେଉଁ ଚିକିତ୍ସା ହେଉଛି ବିବେକାନନ୍ଦରେ, ବହୁତ ହି ଭଲ। ଆଉ ଆମର ଯେଉଁଟା ଡକ୍ଟର, ମୁଁ କହିବି ଯେ ଯେଉଁ ସଞ୍ଜୀବ ସାର୍ ଆଉ ରଥ ସାର୍, ଆମର ଟ୍ରିଟମେଣ୍ଟ ବଢ଼ିଆ ସେ କରିଛନ୍ତି। ଏ ତାଙ୍କୁ ମୁଁ ଭଗବାନଙ୍କ ଉପରେ, ତାଙ୍କ ଉପରେ ମୋର ଥ୍ୟାଙ୍କଫୁଲ୍ ରହିଲା। ଆଉ ଏବେ ଆମେ ପେସେଣ୍ଟ କଣ୍ଡିସନ୍ ଭଲ ଅଛି, ଆମେ ଡିସଚାର୍ଜ ହେବାକୁ ଯାଉଛୁ। ଆଉ ଅଲ୍ ଷ୍ଟାଫ୍ ବଢ଼ିଆ, ବ୍ୟବହାର ବଢ଼ିଆ ଆଉ ସେବା ବି ବଢ଼ିଆ ଏଠି। ଆଉ ଯେଉଁମାନେ ଚିନ୍ତା କରୁଛନ୍ତି ଯେ ବେଟର୍ ଟ୍ରିଟମେଣ୍ଟ ପାଇଁ, ମୁଁ କହିବି ବିବେକାନନ୍ଦ ହସ୍ପିଟାଲ ହେଉଛି the best. ଯେତେ ଧନ୍ୟବାଦ ଦେଲେ ବି ବିବେକାନନ୍ଦ ହସ୍ପିଟାଲକୁ ମୁଁ କମ୍ ରହିବ। କିନ୍ତୁ ମୁଁ ଯେତିକି ସର୍ଭିସ୍ ପାଇଛି ବା ଷ୍ଟାଫ୍ ନର୍ସ ଆଉ ଅଲଗା ମେଡ଼ିକାଲ ଷ୍ଟାଫ୍ଠୁ, ମୁଁ ସେଇଟା ପୁରା ଗ୍ରହଣୀୟ, ସବୁ ଜାଗାରେ ଗ୍ରହଣୀୟ ହେବ। ମୁଁ ତ କହିବି, ସମସ୍ତଙ୍କୁ କହିବି ଯେ ବିବେକାନନ୍ଦ ହସ୍ପିଟାଲକୁ ଆସନ୍ତୁ, ଆପଣଙ୍କର ବେଟର୍ ସର୍ଭିସ୍ ପାଇବେ। ଭଲ ଲାଗୁଛି। ହଁ।